ଶରୀର ଅଚଳ, ଆପଣ କହିପାରନ୍ତି ଦିବ୍ୟାଙ୍ଗ, ଅର୍ଥ ରୋଜଗାର କରିବାକୁ କ୍ଷମତା ନାହିଁ, ପରିବାରରେ ପାଞ୍ଚ ପାଞ୍ଚଟି ଝିଅ, ତଥାପି ପରିବାରକୁ ଯେନତେନ ପ୍ରକାର ସମ୍ଭାଳୁଥିଲା ତାଙ୍କ ପୁଅ, ପରିବାରର ଖର୍ଚ୍ଚ ବୁଝୁଥିଲା, ଭଉଣୀମାନଙ୍କୁ ପାଠ ପଢ଼ାଇବା ଖର୍ଚ୍ଚ ଯୋଗାଇ ଦେଉଥିଲା। ହେଲେ କିଛି ମାସ ତଳେ ପୁଅର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏହି ଦିବ୍ୟାଙ୍ଗ ପିତା ଜଣକ। ବୋଝ ଉପରେ ନଳିତା ପିଡ଼ା ପରି ତାଙ୍କ ଦୁଃଖ ଉପରେ ଆହୁରି ଦୁଃଖ ଲଦି ହୋଇଯାଇଛି। ଦୁଃଖ ସେତିକିରେ ବି ସରିନି, ପରିବାରର ବଡ଼ ଝିଅର ବାହାଘର ହୋଇଯାଇଥିଲା, ହେଲେ ତାଙ୍କର ତଲାକ ହୋଇଯିବାରୁ ସେ ଆସି ଘରେ ରହିଛି, ଆଉ ତାର ଦୁଇଟି ଛୁଆ ଏବେ ତାଙ୍କରି ଘରେ ରହୁଛନ୍ତି। ତେଣୁ ଏତେ ବଡ଼ ପରିବାରକୁ କିପରି ସମ୍ଭାଳିବେ ତାହାକୁ ନେଇ ସେ ଏବେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। 12 ତାରିଖ 2022 आज को 10 दिनों का डेट होके हमारे को 5 बेटियां 1 बेटा है। इसमें से मेरे बेटे का एक ही सहारा था मेरे को अपने बेटे के ऊपर। हमारे को 2 नवासियां हैं। हमारी बड़ी बेटी की शादी हुई, उनकी तलाक हो गई, उनको 2 बेटियां, वो भी जिम्मेदारी मेरे कुछ है। मेरे को हुकूमत से 3,000 रुपये महीना आते, मैं हैंडीकैप हूँ, मगर 3,000 में कोई गुजारा नहीं हो सकता हमारा। महीना 10,000 रुपये किराया देना पड़ता हूँ। ଘର ଭଡ଼ା ମାସକୁ 10,000, କିନ୍ତୁ ମାସିକ ବେତନ 3,000 ଥିବାରୁ କେମିତି ଚଳିବେ ସେ ନେଇ ଏବେ ଚିନ୍ତାରେ ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ। ବାପାଙ୍କ ଦୁଃଖକୁ ବି ସହିପାରୁନାହାନ୍ତି ଝିଅମାନେ, ବାପାଙ୍କ କଷ୍ଟ ଦେଖି କାନ୍ଦି ପକାଉଛନ୍ତି ସେମାନେ। ଆଖିରେ ଭବିଷ୍ୟତକୁ ନେଇ ସୁନେଲି ସ୍ୱପ୍ନ ଦେଖିଥିବା ବେଳେ ପରିବାରର ଆର୍ଥିକ ବୋଝ, ଦୁଃଖ, ବାପାଙ୍କ କଷ୍ଟ ଦେଖି ସେମାନେ ନିଜ କୋହକୁ ଅଟକାଇ ପାରୁନାହାନ୍ତି। ଭାଇ ଚାଲିଗଲା ପରେ ସମ୍ପୂର୍ଣ୍ଣ ବେସାହାରା ଏବେ ସେମାନେ, ସ୍କୁଲ ଫିସ୍ ଦେବାକୁ ପାଖରେ ଅର୍ଥ ନାହିଁ। ଅର୍ ମେରେ ଭାଇ ଥେ ଜୋ ବି ସମ୍ଭାଳତେ ଥେ ହମ ଲୋଗ କା, ଅର୍ ହମାର ଡେଡି କା କୁଛ ବି ନହିଁ ହୋ ସକତା। ହମାର ଡେଡି ସେ 10,000 ହମ କା ଜୋ ଜୋ ରହତେ ହମ ମକାନ ମେ, ଓ ମକାନ କା କିରାୟା 10,000 ହେ, ତ ହମାର ଡେଡି ସେ ନହିଁ ହୋ ସକତା। ସ୍କୁଲ କି ଫିସ୍ ବହୁତ ହେ, ହମ ଲୋଗ 3-4 ଜନ ହେ ପଢ଼ତେ ସ୍କୁଲ ମେ। ଦୁଃଖ କେବେ କେବେ ଏମିତି ଆସେ ଯେମିତି ସହିବାର ସୀମା ଟପିଯାଏ। ଝିଅଙ୍କ ଆଖିରୁ ଲୁହ ଶୁଖୁନି, ଆଉ ଅକ୍ଷମ ଶରୀରକୁ ପରିବାରର ବୋଝରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ଏହି ବ୍ୟକ୍ତି। ସେଥିପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଖଣ୍ଡେ ଘର ଦେବା ପାଇଁ। ପରିବାରରେ କେହି ରୋଜଗାରିଆ ବ୍ୟକ୍ତି ନଥିବା ବେଳେ ଘର ଭଡ଼ା 10,000 ଦେବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ସେଥିପାଇଁ ସେ ଘର ଖଣ୍ଡେ ଦେବାକୁ ଆଉ କିଛି ସାହାଯ୍ୟ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।